ଲୋକନାଥ ରଣା ଏବଂ ବିଶ୍ୱନାଥ ରଣା ଦୁଇ ଭାଇ ଦୀର୍ଘ 50 ବର୍ଷ ଧରି ଏମାନେ କୁମ୍ଭାର କାର୍ଯ୍ୟ କରି ପେଟ ପୋଷୁଛନ୍ତି। ନିଜ କୁଳ ବ୍ୟବସାୟକୁ ବଞ୍ଚାଇ ରଖି ତା ସହିତ ନିଜ ଜୀବନ ଜୀବିକା ଏବଂ ପରିବାର ପ୍ରତିପୋଷଣ କରୁଛନ୍ତି। ଏମାନେ ଗରିବ ପରିବାର ହେଲେ ମଧ୍ୟ ଏମାନେ ଆଜି ପର୍ଯ୍ୟନ୍ତ ସରକାରଙ୍କ ଆବାସ ଯୋଜନାରୁ ଘର ଖଣ୍ଡିଏ ପାଇପାରିନାହାନ୍ତି। ଏଥିରୁ ହେଇଛି ବର୍ଷ ଯାକ ଏନ୍ତା 20-30 ହଜାର ବିକ୍ରି ହେଇଛି। ଆର୍ ମୂଲ ମଜୁରୀ ତ ନାଇଁ କରି ଯାଇ ହେବା କହି କାମ ଲାଗି ସଟାବଟା କି ଚଲୁଛନ୍ ଯାଇ ଯାଇକିରି କାଁ କର୍ମା। ସରକାର ଯୋଜନାରୁ ଘର ଘୁରି ପାଇଛ? ନାଇଁ ପାଇ କିଛି ଏତେଦିନ ନାଇଁ ପାଇ। ମୁଇଁ ମୂଲରୁ ଆଜ୍ଞା ନାଇଁ ପାଇ। ମୁଇଁ ଯେନ୍ଦିନ ଜାଣିଲିନ ଘର ନାଇଁ ଆସି ମୋ ନାଁରେ 2-3 ଥର ଫର୍ମ ପକେଇଛେ ନାଇଁ ଆସି। ଛୁଆରୁ କାମ କରିଥିଲି 10-12 ବର୍ଷରୁ କାମ କରିକରି 30-35 ବର୍ଷ ଯାଏ କଲି 40 ବର୍ଷ ଯାଏ। ଏବେ ଟିକେ ଅଲଗା କାମ କରିକି ରହିଛି ଆଉ ଚାଷ ଟିକେ କରୁଛୁ କମ ପରମ୍ପରା ବୋଲି କରୁଛୁ। ସେ କାମଟା ଆଉ ଛାଡ଼ି ନାଇଁ ହୁଏ, ନିଜର ଜୀବିକାଟା ନିଜେ କରିବାକୁ ପଡ଼ୁଛି। ତେବେ ମାଟି ଘର ନଡ଼ା ଛପର ଉପରେ ଜରି ପାଲ ଟାଣି ତଳେ କୁମ୍ଭାରଶାଳରେ କାମ କରନ୍ତି ସେମାନେ। ବାରମ୍ବାର ଘରଟିଏ ପାଇଁ ସମସ୍ତଙ୍କୁ ଗୁହାରି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଘରଟିଏ ପାଇପାରିନାହାନ୍ତି। ସେହି ମାଟି ଘର ଭିତରେ ପିଣ୍ଡ ପିଟୁଳା ସାହାଯ୍ୟରେ ସମସ୍ତ ମାଟି ସାମଗ୍ରୀ ତିଆରି କରିଥାନ୍ତି। ପୂର୍ବରୁ ବୌଦ୍ଧ, ଦେବଗଡ଼, ସୋନପୁର, ଅନୁଗୁଳ ଏବଂ ଭୁବନେଶ୍ୱର ଯାଇ ମାଟିରେ ତିଆରି ଜିନିଷଗୁଡ଼ିକୁ ବିକ୍ରି କରି ଯାହା 2 ପଇସା ରୋଜଗାର କରୁଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। 17 ବର୍ଷରୁ କରୁଥିଲି ଯେ ଛାଡ଼ିଦେଲି ମଝିରେ ତାପରେ ଇଚ୍ଛା ଚାଲିଛି। ସେଥିରେ ଯେତିକି ମିଳୁଛେ ତ ସେଥିରୁ ସବୁ କରୁଛୁ ଚଳୁଛେ ବୋଲେ ଅସୁବିଧା ମେଣ୍ଟେନ୍ସ କରିକି ତ ସବୁ ଯାକ ଚଳୁଛେ। ତେବେ ଏହି କୁମ୍ଭକାର କାର୍ଯ୍ୟ କରି ଜୀବିକା ନିର୍ବାହ କରୁଥିବା କାରିଗରମାନଙ୍କ ଦ୍ୱାରା ତିଆରି ହେଉଥିବା ସାମଗ୍ରୀଗୁଡ଼ିକୁ ଯଦି ସରକାର ସହଜରେ ଏବଂ ଉଚିତ ମୂଲ୍ୟରେ ବିକ୍ରୟର ବ୍ୟବସ୍ଥା କରନ୍ତେ ତେବେ ସେମାନେ ସାମାନ୍ୟ ଲାଭବାନ ହୋଇପାରନ୍ତେ। ପ୍ରାୟ 50 ବର୍ଷ ହେବ ସେମାନେ କୁମ୍ଭାର କାମ କରି ନିଜ ଘର ଚଳାଉଛନ୍ତି। ଗରିବ ହିତାଧିକାରୀ ହୋଇଥିବା ସତ୍ତ୍ୱେ ସରକାରଙ୍କ ଯୋଜନା ମୁତାବକ ବାସଗୃହ ଯୋଜନାରେ ଘର ଖଣ୍ଡିଏ ମଧ୍ୟ ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି। ଏହି ମାଟି ଘରେ ରହି ସେମାନେ ତାଙ୍କ କୁମ୍ଭାର କାମ କରି ନିଜର ଜୀବନ ଜୀବିକା ମେଣ୍ଟାଉଛନ୍ତି। ରେଢ଼ାଖୋଲରୁ ରାଜା ପାଲ, ଅର୍ଗସ୍ ନ୍ୟୁଜ୍।